ଜୟନା ସାଙ୍ଗମାନେ, ମୁଁ ବିକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ କିଛି ମୋ ବାରିପଟର ଦୃଶ୍ୟ ଦେଖାଇବି ଆପଣମାନଙ୍କୁ, ଆପଣ ମୋ ସହିତ କନେକ୍ଟ କରନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଆମର ବୃନ୍ଦାବତୀ ମା ଦେଖିପାରୁଛେ, ଲଙ୍କା ଚୋଳା ଗଛ ଲାଗିଛି, ଅଣ୍ଡା ଗଛ ଏବେ ଫୁଟିଛି କିନ୍ତୁ ଅଣ୍ଡା ଫୁଲ ଧରିନି। ସାନ ଭଉଣୀ ସବୁ ଗଛ ଲଗେଇଛି, ଦେଖନ୍ତୁ ବାଇଗଣ ବସିରେ ଫୁଲ ଆସିଛି କିନ୍ତୁ ବାଇଗଣ ଧରିନି, ପ୍ରୋସେସ୍ରେ ଅଛି ବାଇଗଣ ଧରିବା, ଦେଖିପାରିବେ ଆପଣମାନେ ସବୁ ବାଇଗଣ ଅଛି, ଦେଖନ୍ତୁ ଫୁଲ ଆସିଛି କିନ୍ତୁ ବାଇଗଣ ଧରିନି, ଦେଖିପାରୁଛନ୍ତି ନା ଫୁଲ ଆସିଛି କିନ୍ତୁ ବାଇଗଣ ଧରିନାହିଁ। ଦେଖନ୍ତୁ ସାଙ୍ଗମାନେ କେମିତି ମୋ ସାନ ଭଉଣୀ ଗଛରେ ସବୁ ପାଣି ଦେଉଛି, ବହୁତ କଷ୍ଟ କରୁଛି କିନ୍ତୁ କେହି ଗଛ ଫୁଲ ଫୁଟୁନି, ସବୁ ମାଙ୍କଡ଼ ଖାଇଯାଉଛି। ଫୁଲ ଫୁଟେ କାହିଁ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଚାଲି ଚାଲି ଯିବାକୁ ପଡ଼ୁଛି, ସ୍କୁଟିଟା ଷ୍ଟାର୍ଟ ହେଲା ନାହିଁ, ଶୀତ ଆଜି ପକେଇଛି ଟିକେ ଅଧିକ ପକେଇଛି କାଲି ଅପେକ୍ଷା। ଏବେ ତ ଦୋକାନକୁ ବାହାରିକି ଯାଉଛି ମୁଁ, ଆପଣ ଦେଖ ଏ ଦେଖିପାରୁଥିବେ ତ୍ରିମୂର୍ତ୍ତି ITI, ତ୍ରିମୂର୍ତ୍ତି ITI ଆଉ ଡିଭାଇନ୍ ପବ୍ଲିକ୍ ସ୍କୁଲ ବି ଅଛି। ଦେଖନ୍ତୁ ଏବେ ତ ମାନେ ଶୀତ ଲାଗୁଛି, ସେତେ ଶୀତ ଲାଗୁନି, ଅଟେ ଜିନିଷ ଦେଖିଲେ ଲାଭ କିସ ସବୁ ଜିନିଷ। ଭଲ ଜିନିଷ ଦେଖ ନମସ୍କାର ନମସ୍କାର, ହ୍ୟାଲୋ ହାଇ, କ'ଣ କରୁଛନ୍ତି ଆପଣମାନେ? ଏଇ ଆମ ସାଙ୍ଗ ଡକ୍ଟର କଷି ଦୋକାନକୁ ଆସିଲେ, ଭଲ ଗୋଟେ ମେଡ଼ିସିନ ଦିଏ, ଯେତେବେଳେ ମେଡ଼ିସିନ ଦରକାର ଏଠି ଆସି ନେଇଯିବେ, ଜଗନ୍ନାଥ ମନ୍ଦିର ରୋଡ଼ ପାଖ। ଇଏ ଆମ ପିଲାଦିନ ସାଙ୍ଗ ଢାକା,